ପିଲାମାନେ ଆମେ ଗୋଟେ ଗୀତ ଶୁଣିଥିଲେ। ଆଜି ଗୋଟେ ଗପ ପଢ଼ିବା। ସେ ଗପଟି ହେଉଛି ଚାଲ ଘର କରିବା। ସବୁ ବହି ବାହାର କର, ପାଠ 3 ବାହାର କରିବ। ମୁଁ ବର୍ତ୍ତମାନ ପଢ଼ୁଛି, ତମେ ଦେଖ, ତାପରେ ନିଜେ ପଢ଼ିବା ଅଭ୍ୟାସ କରିବ। ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ। ଆଉ ଥରେ ପିଲାମାନେ କହୁଛି ଚାଲ ଘର କରିବା। ବିଷୟଟିର ନାଁ ହେଉଛି ଚାଲ ଘର କରିବା। ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ। ବିପ୍ଳବର ବଗିଚାରେ ଦୁହେଁ ବୁଲୁଥିଲେ। କିଛି ଲୋକ ଗୋଟିଏ ବଡ଼ ଗଛ ତଳେ ଠିଆ ହୋଇଥିବାର ସେମାନେ ଦେଖିଲେ। କିଏ କିଏ? ବିପ୍ଳବ ଆଉ ପ୍ରହ୍ଲାଦ। ସେମାନେ ସେ ଗଛରେ ଥିବା ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। ବିପ୍ଳବ କହିଲା, ସେଠାରେ ଭିଡ଼ କାହିଁକି ହୋଇଛି? ପ୍ରହ୍ଲାଦ କହିଲା, ଚାଲ ସେଠାକୁ ଯାଇ ଦେଖିବା। ଦୁହେଁ ସେଠାକୁ ଗଲେ। ଲୁଚି କରି ସେମାନଙ୍କ କଥା ଶୁଣିଲେ। କଥା ଶୁଣି ଦୁହେଁ ଡରିଗଲେ। ଆରେ, ଏମାନେ ତ ଆମ ଗଛକୁ କାଟିଦେବେ। ବର୍ଷା ଦିନ ଆସୁଛି, ପକ୍ଷୀମାନେ କରିବେ କ'ଣ? ଘର ଭାଙ୍ଗିଯିବ। ବିଚରାମାନେ ରହିବେ କେଉଁଠି? ଶୋଇବେ କେଉଁଠି? ଛୁଆ ପାଳିବେ କେମିତି? ଏସବୁ ଶୁଣି ପ୍ରହ୍ଲାଦ କହିଲା, ମୁଁ ବନ ବିଭାଗ ଅଫିସକୁ ଯାଉଛି। କିଏ କହିଲା? ପ୍ରହ୍ଲାଦ କହିଲା, ମୁଁ ବନ ବିଭାଗ ଅଫିସକୁ ଯାଉଛି। ସେଠି ଖବର ଦେବି। ମୁଁ ଆସିବା ଯାଏଁ ତୁ ଏମାନଙ୍କୁ ଅଟକାଇ ରଖିବୁ। ଗଛ କାଟିବାକୁ ଦେବୁ ନାହିଁ। ବିପ୍ଳବର ଅକଲ ଗୁଡୁମ ହୋଇଗଲା। କରିବ କ'ଣ? ହଠାତ୍ ତାର ମାଙ୍କଡ଼ କଥା ମନେ ପଡ଼ିଲା। ମାଙ୍କଡ଼ ପାଖକୁ ଯାଇ ସବୁ କଥା କହିଲା। ଦୁହେଁ ସେଠାକୁ ଗଲେ। ଲୋକମାନେ ଗଛ କାଟିବାକୁ ସଜ ହେଉଥିଲେ। ମାଙ୍କଡ଼ ବିପ୍ଳବକୁ ତଳେ ଛିଡ଼ା ହେବା ପାଇଁ କହିଲା। ସେ ଗଛ ଉହାଡ଼ରୁ ସେମାନଙ୍କ ଉପରକୁ ପଥର ଫୋପାଡ଼ିଲା। କିଏ? ମାଙ୍କଡ଼। ଏପଟେ ପ୍ରହ୍ଲାଦ ବନ ବିଭାଗ ଅଫିସରେ ପହଞ୍ଚିଲା। ସବୁ କଥା କହିଲା। ସଭିଏଁ ସଙ୍ଗେ ସଙ୍ଗେ ଆସିଲେ। ପଥର ମାଡ଼ ଖାଇ କେତେଜଣ ଘାଇଲା ହୋଇଯାଇଥିଲେ। ବନ ବିଭାଗର ଲୋକମାନଙ୍କୁ ଦେଖି ସେମାନେ ଦୌଡ଼ି ପଳାଇଲେ। ଆଉ କେତେଜଣ ଧରା ପଡ଼ିଲେ। ପ୍ରହ୍ଲାଦ, ବିପ୍ଳବ ଓ ମାଙ୍କଡ଼ର କାମ ଯୋଗୁଁ ଗଛର କିଛି କ୍ଷତି ହେଲା ନାହିଁ। ପିଲାମାନେ, ଯେଉଁ ଆଜି ଏଇ ବିଷୟଟିରେ ଲ ଫଳା ଳ ଫଳା ଦୁଇଟା ଅଛି, ନୂଆ ଶବ୍ଦ ଆମେ ପଢ଼ିବା। ଆଉ ଥରେ ପଢ଼ି ଦେଉଛି, ମନେ ରଖିକି ସବୁ ଦେଖ। ଚାଲ ଘର କରିବା। ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ। ବିପ୍ଳବର ବଗିଚାରେ ଦୁହେଁ ବୁଲୁଥିଲେ। କିଛି ଲୋକ ଗୋଟିଏ ବଡ଼ ଗଛ ତଳେ ଠିଆ ହୋଇଥିବାର ସେମାନେ ଦେଖିଲେ। ସେମାନେ ସେ ଗଛରେ ଥିବା ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। ବିପ୍ଳବ କହିଲା, ସେଠାରେ ଭିଡ଼ କାହିଁକି ହୋଇଛି? ପ୍ରହ୍ଲାଦ କହିଲା, ଚାଲ ସେଠାକୁ ଯାଇ ଦେଖିବା। ଦୁହେଁ ସେଠାକୁ ଗଲେ। ଲୁଚି କରି ସେମାନଙ୍କ କଥା ଶୁଣିଲେ। କଥା ଶୁଣି ଦୁହେଁ ଡରିଗଲେ। ଆରେ, ଏମାନେ ତ ଆମ ଗଛକୁ କାଟିଦେବେ। ବର୍ଷା ଦିନ ଆସୁଛି, ପକ୍ଷୀମାନେ କରିବେ କ'ଣ? ଘର ଭାଙ୍ଗିଯିବ। ବିଚରାମାନେ ରହିବେ କେଉଁଠି? ଶୋଇବେ କେଉଁଠି? ଛୁଆ ପାଳିବେ କେମିତି? ଏସବୁ ଶୁଣି ପ୍ରହ୍ଲାଦ କହିଲା, ମୁଁ ବନ ବିଭାଗ ଅଫିସକୁ ଯାଉଛି। ସେଠି ଖବର ଦେବି। ମୁଁ ଆସିବା ଯାଏଁ ତୁ ଏମାନଙ୍କୁ ଅଟକାଇ ରଖିବୁ। ଗଛ କାଟିବାକୁ ଦେବୁ ନାହିଁ।
ବିପ୍ଳବର ଅକଲ ଗୁଡୁମ ହୋଇଗଲା। କରିବ କ'ଣ? ହଠାତ୍ ତାର ମାଙ୍କଡ଼ କଥା ମନେ ପଡ଼ିଲା। ମାଙ୍କଡ଼ ପାଖକୁ ଯାଇ ସବୁ କଥା କହିଲା। ଦୁହେଁ ସେଠାକୁ ଗଲେ। ଲୋକମାନେ ଗଛ କାଟିବାକୁ ସଜବାଜ ହେଉଥିଲେ। ମାଙ୍କଡ଼ ବିପ୍ଳବକୁ ତଳେ ଛିଡ଼ା ହେବା ପାଇଁ କହିଲା। ସେ ଗଛ ଉହାଡ଼ରୁ ସେମାନଙ୍କ ଉପରକୁ ପଥର ଫୋପାଡ଼ିଲା। ଏପଟେ ପ୍ରହ୍ଲାଦ ବନ ବିଭାଗ ଅଫିସରେ ପହଞ୍ଚିଲା। ସବୁ କଥା କହିଲା। ସଭିଏଁ ସଙ୍ଗେ ସଙ୍ଗେ ଆସିଲେ। ପଥର ମାଡ଼ ଖାଇ କେତେଜଣ ଘାଇଲା ହୋଇଯାଇଥିଲେ। ବନ ବିଭାଗର ଲୋକମାନଙ୍କୁ ଦେଖି ସେମାନେ ଦୌଡ଼ି ପଳାଇଲେ। ଆଉ କେତେଜଣ ଧରା ପଡ଼ିଲେ। ପ୍ରହ୍ଲାଦ, ବିପ୍ଳବ ଓ ମାଙ୍କଡ଼ର କାମ ଯୋଗୁଁ ଗଛର କିଛି କ୍ଷତି ହେଲା ନାହିଁ। ପିଲାମାନେ, ତମେ ଏଇ ଚାଲ ଘର କରିବା ବିଷୟଟି ଘରେ ଭଲକିରି ପଢ଼ିଥିବ। କାଲି ଏଇ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଧନ୍ୟବାଦ।